ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମୋଦିଙ୍କର ବାଇଟ୍ ନିଶ୍ଚିତ ଭାବରେ ଶୁଣିଥିବେ। ମୋଦି ଯାହା ଆହ୍ୱାନ ଦେଇଥିଲେ, ଯେଉଁ 5ରୁ 7ଟି ଆହ୍ୱାନ ଦେଇଥିଲେ, ଆପଣମାନେ ଜାଣିଥିବେ, ଯେଉଁଟାକି ସୁନା ହେଉ ବା ସୁନା କିଣନ୍ତୁ ନାହିଁ, ଘରେ ରହିକି କାମ କରନ୍ତୁ, ସିଝା ଖାଆନ୍ତୁ, ପେଟ୍ରୋଲ ଡିଜେଲ ୟୁଜ୍ କରନ୍ତୁ ନାହିଁ, ଇଭି ୟୁଜ୍ କରନ୍ତୁ। ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ତାଙ୍କର କାରକେଡ଼ର କିଛି ଗାଡ଼ି ମଧ୍ୟ କମେଇ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ କମେଇଲେ, ତାପରେ ଓଡ଼ିଶାର ସିଏମ୍ ମଧ୍ୟ କମେଇଲେ, ତାପରେ ରାଜ୍ୟପାଳ ମଧ୍ୟ ଇଭିରେ ଚାଲିବାକୁ ଚେଷ୍ଟା କଲେ। ତାପରେ ଏବେ ରାଜ୍ୟପାଳ ମଧ୍ୟ କିଛି ବିଶ୍ୱବିଦ୍ୟାଳୟମାନଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି, ସମସ୍ତ କ୍ୟାମ୍ପସ୍ର ଛାତ୍ରଛାତ୍ରୀମାନେ ସାଇକେଲରେ ଯିବା ଆସିବା କରନ୍ତୁ ଏବଂ ଅଧିକ ଯଦି କାମ ରହୁଛି, ତାହେଲେ ଗାଡ଼ି ନିଅନ୍ତୁ ବା କାମ ଯଦି ସେମିତି କିଛି କାମ ନାହିଁ, ତାହେଲେ ଇଭି ରଖନ୍ତୁ। ତ ଏମିତି କିଛି ଆହ୍ୱାନ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ କ'ଣ, ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ପାଇଁ ଓଡ଼ିଶାର କିଛି କିଛି ଜିଲ୍ଲାରେ ଏବଂ ଖାସ କରି କଟକ, ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ସଙ୍କଟ ରହୁଛି, ତ ଧାଡ଼ିରେ ରହିବାକୁ ଛିଡ଼ା ମାନେ ଧାଡ଼ିରେ ରହିବାକୁ ଲୋକ ମଧ୍ୟ ପଛଉନାହାନ୍ତି। ତ 40 ଡିଗ୍ରୀ ସେଲସିୟସରେ ମଧ୍ୟ ଧାଡ଼ିରେ ଲୋକମାନେ ରହୁଛନ୍ତି, ତଥାପି ପେଟ୍ରୋଲ ଡିଜେଲ ମିଳିବ ବୋଲି ସେମାନେ ରହୁଛନ୍ତି। କିନ୍ତୁ କିଛି କିଛି ଟାଙ୍କି ବନ୍ଦ ହେଇଯାଉଛି। ସରକାର ନିଜେ ମଧ୍ୟ କହୁଛନ୍ତି, ନାଇଁ, ପେଟ୍ରୋଲ ସବୁ ଗଚ୍ଛିତ ହେଇକି ଅଛି। ତ ୟା ଭିତରେ ଏବେ ଗୋଟେ ଖବର ସାମ୍ନାକୁ ଆସିଛି, ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ। ଦେଖନ୍ତୁ, ଇଏ ଯେଉଁ କଥାଟି ଉଠିଛି, ମୋବାଇଲ ରିଚାର୍ଜ ଯଦି ମହଙ୍ଗା ହେଲା, ଭାବି ରଖନ୍ତୁ ଯେ ଯେଉଁ ଦେଶ ଯେଉଁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଆର୍ଥିକ କ୍ଷେତ୍ରରେ ଭାରତ ଚତୁର୍ଥ ସ୍ଥାନରେ ଅଛି। ବର୍ତ୍ତମାନ ପାଇଁ ଏବେ ପେଟ୍ରୋଲ ଡିଜେଲ ସଙ୍କଟ ପରେ ମାନେ ମହଙ୍ଗା ତ ହୋଇଛି, କିନ୍ତୁ ଏବେ ମୋବାଇଲ ରିଚାର୍ଜ ମଧ୍ୟ ମହଙ୍ଗା ହୋଇପାରେ। ତ ଏ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସଙ୍କଟ ଭିତରେ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଦେଶର ଅନେକ ସହରରେ 107 ଟଙ୍କା ଉପରେ ବିକ୍ରି ହେଉଛି ପେଟ୍ରୋଲ, ଯାହା ପ୍ରଭାବ ସିଧାସଳଖ ସାଧାରଣ ଗରିବ ଲୋକଙ୍କ ଉପରେ ପଡ଼ିବ। ଏବେ ମୋବାଇଲ ରିଚାର୍ଜ ମହଙ୍ଗା ହେବାର ସମ୍ଭାବନା ଅଧିକ ରହିଛି। ତେବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରଭାବ ଏହା ଉପରେ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଇନ୍ଧନ ବୃଦ୍ଧିର ପ୍ରଭାବ ଟେଲିକମ୍ ଶିଳ୍ପ ଉପରେ ପଡ଼ିଥିବା ବେଳେ ଏହାର ପ୍ରଭାବ ଏବେ ରିଚାର୍ଜ ଆକାରରେ ଗ୍ରାହକଙ୍କ ଉପରେ ସିଧାସଳଖ ମାଡ଼ ପଡ଼ିବ। ତେବେ ମୋବାଇଲ ନେଟୱାର୍କ ଗୁଡ଼ିକୁ ଚାଲୁ ରଖିବା ପାଇଁ ହଜାର ହଜାର ଟାୱାର ନିରନ୍ତର କାର୍ଯ୍ୟ କରନ୍ତି। ଏହି ଟାୱାର ଗୁଡ଼ିକୁ ଚଳାଇବାରେ ବିଦ୍ୟୁତ ଏବଂ ଡିଜେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତ ରିପୋର୍ଟ ଅନୁସାରେ ଏହି ଯେଉଁ ଟାୱାର ଯେଉଁ ଚାଲୁଛି, କେବଳ ବିଦ୍ୟୁତ ଏବଂ ଇନ୍ଧନ ଏକ ମୋବାଇଲ ଟାୱାରର ମୋଟ ପରିଚାଳନା ଖର୍ଚ୍ଚର ପ୍ରାୟ 40% ଅଟେ। ତେଣୁ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବା ସହିତ ଟାୱାର ଗୁଡ଼ିକୁ ପରିଚାଳନା କରିବାର ଖର୍ଚ୍ଚ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତେବେ ଟେଲିକମ୍ କମ୍ପାନୀ ଗୁଡ଼ିକ ସାମ୍ନାରେ ଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେମାନଙ୍କର ଦେଶବ୍ୟାପୀ ନେଟୱାର୍କର ନିରବିଚ୍ଛିନ୍ନ ପରିଚାଳନା ବଜାୟ ରଖିବା। ବିଶେଷ କରି ଗ୍ରାମାଞ୍ଚଳରେ ଏବଂ ଦୂରଦୂରାନ୍ତ ଅଞ୍ଚଳରେ ଅନେକ ଟାୱାର ଏବେ ବି ଡିଜେଲ ଜେନେରେଟର ଉପରେ ନିର୍ଭର କରନ୍ତି। ତେଣୁ ବର୍ଦ୍ଧିତ ଇନ୍ଧନ ମୂଲ୍ୟ ସିଧାସଳଖ କମ୍ପାନୀ ଗୁଡ଼ିକର ପକେଟକୁ ପ୍ରଭାବିତ କରିବ। ରିପୋର୍ଟ ଗୁଡ଼ିକ ଦାବି କରୁଛି ଯେ ପ୍ରମୁଖ ଟେଲିକମ୍ କମ୍ପାନୀ ଗୁଡ଼ିକ କେବଳ ଡିଜେଲ ଉପରେ ବାର୍ଷିକ ଶହ ଶହ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ କରିପାରନ୍ତି। ପରିସ୍ଥିତିକୁ ଆହୁରି ଗମ୍ଭୀର ବୋଲି ବିବେଚନା କରାଯାଉଛି ଯେ କାରଣ ଦେଶରେ 5G network ଦ୍ରୁତ ଗତିରେ ବିସ୍ତାର ହେଉଛି। ତେବେ 5G tower ଗୁଡ଼ିକ ପୁରୁଣା ନେଟୱାର୍କ ଅପେକ୍ଷା ଅଧିକ ଶକ୍ତି ବ୍ୟବହାର କରନ୍ତି ଏବଂ ନିରନ୍ତର ଉଚ୍ଚ ଶକ୍ତି ସମର୍ଥନ ଆବଶ୍ୟକ ମଧ୍ୟ କରନ୍ତି। ଏହାର ଅର୍ଥ ହେଉଛି ଯେ ଭବିଷ୍ୟତରେ କମ୍ପାନୀ ଗୁଡ଼ିକର ପରିଚାଳନା ଖର୍ଚ୍ଚ ଆହୁରି ବୃଦ୍ଧି ପାଇପାରେ, ଯାହା ରିଚାର୍ଜ ଉପରେ ପଡ଼ିପାରେ ବୋଲି ଯାହା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ନିଶ୍ଚିତ ଭାବରେ ରଖନ୍ତୁ।